Audio Jungle. ହଁ, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ଉପକୂଳୀୟ ଅଞ୍ଚଳଠୁ 7 କିଲୋମିଟର ଦୂରରେ ନାଚୁଣୀ ବଜାର ଠାରେ। ସେଠାରେ ଆମେ ଯେମିତିକି ଦେଖିପାରୁଛୁ, ଫୋନିର ପ୍ରଭାବରେ ବହୁତ କିଛି କ୍ଷୟକ୍ଷତି ହୋଇଛି। ତା ସଙ୍ଗୀତ ବଜାର ଘାଟରେ ସବୁ ବନ୍ଦ ରହିବା ସହିତ ବହୁତ ସାରା ଗଛ ମଧ୍ୟ ମାର୍କେଟ ଉପରେ ପଡ଼ି ରହିବା ଅଛନ୍ତି। ଏ ବଜାରର ଲୋକ, ଆମେ ତାଙ୍କୁ ପଚାରି ବୁଝିବା ଏହାର ପ୍ରଭାବରେ ସେମାନେ ନିଜକୁ କେମିତି ପ୍ରଭାବରେ ଅନୁଭବ କରିଛନ୍ତି। ଏଇ ଫୋନିରକୁ ଆମେ ତାଙ୍କୁ ପଚାରି ବୁଝିବା। ରାକେଶ କୁମାର ସେଣ। ଦେଖନ୍ତୁ, ଆମର ଯେଉଁ ଆଜି ଏଇ ଫୋନି ଗୋଟେ ମହାବାତ୍ୟା, ମହାପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ଆପଣ ଏ ପୁଣି ଦିନ ବେଳେ ହେଇଥିଲା, କେତେବେଳେ ହୋଇଥିଲା ଏବଂ କେମିତି କିଭଳି ଆପଣ? ଯେହେତୁ ଆମେ ନାଚୁଣୀ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ରୁ କହୁଛୁ, ଆଉ ସରକାରଙ୍କର ପୂର୍ବରୁ ଅବଗତ ଥିଲା ଆମ ପ୍ରତି ଯେ ଫନି, ଏ ଯେଉଁ ଘୂର୍ଣ୍ଣିଝଡ଼, ଯେଉଁ ସାମୁଦ୍ରିକ ଘୂର୍ଣ୍ଣିଝଡ଼, ଏହା ସକାଳ 8ଟାରୁ 12ଟା ଭିତରେ ଏଠି ଅବତୀର୍ଣ୍ଣ ହେବ ପୁରୀ ଜୋନ୍ରେ। ତ ଆମେ ସମସ୍ତେ ସତର୍କ। ବହୁତ କିଛି ନଷ୍ଟ ହେଇଯାଇଛି। ତିତଲିଠୁ ବି ବହୁତ ଇଏ ଫନି ବହୁତ ଗୁଡ଼ିକ। ଦେଖନ୍ତୁ, ବଜାର ଅବସ୍ଥା କିଛି ନାହିଁ। ଆର ବର୍ଷ ବି ତିତଲି ଆସିଥିଲା, ବହୁତ ଗୁଡ଼ାଏ ଗଛ ଭାଙ୍ଗି ଦେଇଛି। ଏ ବର୍ଷ ମଧ୍ୟ ସେୟା ହେଇଛି। ଆମେ ଦେଖୁଛୁ, ଯଦି କିଛି ଅନୁଷ୍ଠାନ ତରଫରୁ କିଛି ମିଳିପାରିବ, ବହୁତ ଖୁସି ହବୁ ଆମେ। ଆପଣ ଏଇ ନାଚୁଣୀ ମାର୍କେଟର ବାସିନ୍ଦା? ଆଜ୍ଞା। ଦେଖନ୍ତୁ, ଆମର ଯଦି ଆମର କେତେବେଳେ ଲ୍ୟାଣ୍ଡଫଲ୍ ହେଇଥିଲା, ଆପଣ କେତେବେଳେ ସେ ଲ୍ୟାଣ୍ଡଫଲ୍କୁ ଦେଖିଥିଲେ? 10ଟାରୁ 11ଟା ଭିତରେ। ଉପରେ ଲୋକ ଆଶା କରୁଥିଲେ, ସେଭଳି କ୍ଷୟକ୍ଷତି ହେଇଛି। ଭଗବାନଙ୍କ ଉପରେ ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କ ନିକଟରେ କୃତଜ୍ଞ। ଆମର କୌଣସି ଧନ ଜୀବନ କ୍ଷୟକ୍ଷତି ହେଇନି, କିନ୍ତୁ କିଛି କଚ୍ଚା ଘର ଭାଙ୍ଗିଛି ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ଭିତରେ, ଯାହାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯେଉଁ କ୍ଷୟକ୍ଷତି ଘଟିଛି ତାର ଉପଯୁକ୍ତ କ୍ଷତିପୂରଣ କିଭଳି ଭାବରେ ସାଧାରଣ ଲୋକ ପାଇବେ, ସେଥିପାଇଁ ଆମେ ଦଳ ତରଫରୁ ଦାବି କରିବୁ। କହିବା କଥା ହେଲା, 10ଟାରୁ 11ଟା ଭିତରେ ଫନି ଏଠି ଲ୍ୟାଣ୍ଡଫଲ୍ କରିଥିଲା। ବହୁତ ସାରା ପବନ, ପାଖାପାଖି 170ରୁ 180 ମଧ୍ୟରେ ପବନର ବେଗ ବଢ଼ିଥିଲା। ବହୁତ ସାରା ଗଛ ମଧ୍ୟ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ବହୁତ ସାରା ଗଛ ଏଠି ମାର୍କେଟ ଉପରେ ପଡ଼ି ରହିଛି। ତା ସଙ୍ଗେ ବହୁତ କିଛି କ୍ଷୟକ୍ଷତି ମଧ୍ୟ ହୋଇଛି। ନାଚୁଣୀରୁ କ୍ୟାମେରା ପର୍ସନ ସୁରେଶ କୁମାର ଦାସଙ୍କ ସହିତ ନିରଞ୍ଜନ ମୁଦୁଲି।